ପ୍ରେଜ୍ ଲର୍ଡ। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆଜି ମୁଁ ଆପଣମାନଙ୍କ ମଧ୍ୟରେ ଆସିଅଛି ଗୋଟିଏ କାହାଣୀ ମାଧ୍ୟମରେ ଆପଣମାନଙ୍କୁ ପ୍ରଭୁଙ୍କର ବାକ୍ୟ ଦେବା ନିମନ୍ତେ। ଆସନ୍ତୁ, ସେଇ କାହାଣୀ ଆମମାନେ ଶୁଣୁଥିବା। ଗୋଟିଏ ପରିବାର ଥିଲେ ଆଉ ସେଇ ପରିବାରର ଗୋଟିଏ ମାତ୍ର ଏକମାତ୍ର ପୁତ୍ର ଥିଲା। ଆଉ ସେଇ ପୁତ୍ରଙ୍କ ଷ୍ଟଡ଼ି ନିମନ୍ତେ, ତାଙ୍କ ପାଠପଢ଼ା ନିମନ୍ତେ ବାପା ବହୁତ ପରିଶ୍ରମ କଲେ। ଦିନ ରାତି ତାଙ୍କ ପାଇଁ ପରିଶ୍ରମ କଲେ। ଆଉ ସେ ତାଙ୍କ ପୁଅକୁ ଭଲ ସ୍କୁଲରେ ସେ ପାଠ ପଢ଼ାଇଲେ। ପୁଣି ଯେତେବେଳେ ସ୍କୁଲିଂ ସରିଗଲା, କଲେଜର ଟାଇମ୍ ଆସିଲା, କଲେଜରେ ମଧ୍ୟ ଯେତେ ତାଙ୍କର ଫିସ୍, ତାଙ୍କୁ ଯେତେ ଜରୁରତ ବିଷୟ, ସେ ସବୁ ପୁରା କଲେ। ଆଉ ଦିନ ଆସିଲା ଯେ ପ୍ରଭୁ ତାଙ୍କୁ ଅନୁଗ୍ରହ କଲେ ସେ ପୁତ୍ରଙ୍କୁ ଆଉ ଗୋଟିଏ ଉତ୍ତମ ଜବ୍, ଚାକିରି ଦେଇ ବ୍ଲେସିଂ କଲେ। ଆଉ ସେ ଚାକିରି ପାଖାପାଖି ନିଜ ଗୃହକୁ ଛାଡ଼ିକି 200 ବା 300 କିଲୋମିଟର ବା ତାଠାରୁ ବି ଅଧିକ ଗୋଟିଏ ଦିନର ଯାତ୍ରା ହେବ, ସେତେ ଦୂର ସେଇ ଗ୍ରାମ ବା ସେଇ ସହର ଥିଲା। ସେ ସହରରେ ଯାଇକି ସେ ଚାକିରି କରିବାକୁ ପଡ଼ିବ। ଆଉ ସେ ନିଜ ଗୃହକୁ ଛାଡ଼ିକି, ଭାବି ନିଅନ୍ତୁ, ଏଠିରୁ ଡେଲି, ଡେଲିରେ ଯାଇ, ବଡ଼ ସହରରେ ଯାଇକି ସେ ଚାକିରି କଲେ। ତାଙ୍କ ଦରମା ପାଖାପାଖି 50,000ରୁ 60,000, ତାଠାରୁ ଉର୍ଦ୍ଧ୍ୱ ବି ହୋଇଥାଇପାରେ। ମାତ୍ର ପ୍ରିୟମାନେ, ମୁଁ ଗୋଟିଏ ବିଷୟ କହିବାକୁ ଚାହେଁ। ଯେତେବେଳେ ସେ ସେଇ ଜାଗାକୁ ଗଲେ ଆଉ ଚାକିରି କରିବାକୁ ଆରମ୍ଭ କଲେ, ତାଙ୍କ ବାପା ମାଆଙ୍କ କଷ୍ଟ ତାଙ୍କୁ ଆଉ ଦେଖାଗଲା ନାହିଁ। ତାଙ୍କ ସାଙ୍ଗସାଥି, ତାଙ୍କର ଅନ୍ୟମାନଙ୍କ ସହିତ ସେ ନିଜର ଦିନ ବିତାଇଲେ। ଆଉ ସେ କେବେ ମଧ୍ୟ ନିଜର ବାପା ମାଆଙ୍କ ବିଷୟରେ ଭାବିଲେ ନାହିଁ। କାହିଁକି ଭାବିଲେ ନାହିଁ? ତାଙ୍କର ଆଖପାଖର ଷ୍ଟାଟସ୍ ବହୁତ ହାଇ ଥିଲା ଆଉ ସେଇ ହିସାବରେ ସେ ଚଳିବାକୁ ଇଚ୍ଛା ପ୍ରକାଶ କଲେ। ମାତ୍ର ସେ ଦିନେ ମଧ୍ୟ ଭାବିଲେ ନାହିଁ, ମୋ ପ୍ରତି ଯେଉଁ ପିତା ମାତା ମୋ ପ୍ରତି ଯେଉଁ ପରିଶ୍ରମ କରି ଆଜି ମୋତେ ଏଇ ସ୍ଥାନକୁ ନେଇକରି ଆସିଅଛନ୍ତି, ତାଙ୍କର ଚଳାଚଳ କେମିତି ଥିବ, ସେମାନେ କେମିତି ଚଳୁଥିବେ, ସେମାନେ କେମିତି ଖାଉଥିବେ, ପଇସା ଏବେ ବୃଦ୍ଧ ବୟସରେ ପଇସା ତାଙ୍କ ପାଖରେ କେଉଁଠିକୁ ଆସୁଥିବ ବା କୁଆଡ଼ୁ ଆସୁଥିବ, ଏଇ ବିଷୟରେ ପୁତ୍ରର କେବେ ମଧ୍ୟ ଭାବନାରେ ଆସିନଥିଲା। ସେ ସଦାସର୍ବଦା ନିଜର ଜୀଇଁବା ବା ବଞ୍ଚିବା ବିଷୟରେ ସେ ଚିନ୍ତା କରୁଥିଲେ ଆଉ ନିଜର ଲାଇଫଷ୍ଟାଇଲକୁ ହିଁ ବୃଦ୍ଧି କରୁଥିଲେ, ଆଗକୁ ନେଉଥିଲେ। ମାତ୍ର ଗ୍ରାମରେ ରହୁଥିବା ନିଜର ବାପା ମାଆଙ୍କ ବିଷୟରେ କେବେ ମଧ୍ୟ ସେ ଭାବୁନଥିଲେ। ହୋଇପାରେ, ଯଦି ସେ ଚାକିରି ଯଦି ହୋଇନଥାନ୍ତା, ହୋଇପାରେ ସେ ପିଲା ତାଙ୍କ ସହିତ ରହିକି ଭଲ ସୁଖ ଶାନ୍ତିରେ ବା ହସ ଖୁସିରେ ବାପାଙ୍କ ପାଖରେ ରହିଥାନ୍ତା। ମାତ୍ର ବାପା ସେଇ ପ୍ରକାର କଲେ ନାହିଁ। ତାଙ୍କର ସୁଖ ଶାନ୍ତି ପାଇଁ, ପିଲାର ସୁଖ ଶାନ୍ତି ପାଇଁ, ପିଲାକୁ ନିଜର ପରିଶ୍ରମର ଫଳ ପାଇବା ପାଇଁ ତାକୁ ବିଦେଶ ବା ଅନ୍ୟ ଜାଗାକୁ ଭଲ ଭଲ କଲେଜରେ ଆଡ଼ମିସନ୍ ଦେଲେ। ଆଉ ପ୍ରଭୁଙ୍କ ଅନୁଗ୍ରହ ଭଲ ଜବ୍ ଏବେ ନ୍ୟୁ ଦିଲ୍ଲୀରେ ପାଉଛି। ଭାବି ନିଅନ୍ତୁ, ଯଦି ସେ ପୁଅ 1 ଲକ୍ଷ ପାଉଛି, ସେ ମାସକୁ 3000 ପଠାଇଲେ ମଧ୍ୟ ତା'ର କୌଣସି କ୍ଷତି ହେବ ନାହିଁ। ମାତ୍ର ସେ ସେଇଟା ବି ଚାହିଁଲା ନାହିଁ। ପରିବାରକୁ ପୁରା ସପୋର୍ଟ କରିବାଟା ବନ୍ଦ କଲା। ଆଜି ସେଇ ପ୍ରକାର ମଣ୍ଡଳୀରେ ବିଶ୍ୱାସୀ ମାନେ ନିଜର ମାତୃମଣ୍ଡଳୀକୁ ମଧ୍ୟ ସେଇ ପ୍ରକାର ସେମାନେ କ'ଣ ଭୁଲି ଯାଇଅଛନ୍ତି। ଯେଉଁ ମଣ୍ଡଳୀ କି ତାଙ୍କୁ ପ୍ରତିପାଳନ କଲା, ଯେଉଁ ମଣ୍ଡଳୀ କି ତାଙ୍କ ପାଇଁ ପ୍ରାର୍ଥନା କଲା, ଯେଉଁ ମଣ୍ଡଳୀ କି ତାଙ୍କ ପାଇଁ ଯତ୍ନ ନେଲା, ଯେଉଁ ମଣ୍ଡଳୀ କି ତାଙ୍କ ପାଇଁ ଦିନ ରାତି ତାଙ୍କ ଜବ୍ ନିମନ୍ତେ, ତାଙ୍କର ଭଲ କାମନା ନିମନ୍ତେ ପ୍ରାର୍ଥନା କଲା, ସେଇ ମଣ୍ଡଳୀକୁ ଆଜି ଯେତେବେଳେ ଭଲ ଭଲ ପୋଜିସନ୍ରେ ବା ଭଲ ଭଲ ଜାଗାରେ ରହିକି ଆଜି ପ୍ରଭୁଙ୍କ ରାଜ୍ୟ ନିମନ୍ତେ ହସ୍ତ ବଢ଼ାଇବା ନିମନ୍ତେ ସେମାନେ ଚାହୁଁନାହାନ୍ତି। ପ୍ରିୟମାନେ, ଆମମାନେ ଭଲ ଭଲ ଚାକିରିରେ ଅଛୁ, ଭଲ ଭଲ ଇଏରେ ଅଛୁ, କେବଳ କେବଳ ପ୍ରଭୁଙ୍କର ଦତ୍ତ ଦାନ ଅଟେ। ତେଣୁକରି ଯଦି ଆମେ ଲକ୍ଷେ ପାଉଛୁ, 1000 ଟଙ୍କା ଆମ ମଣ୍ଡଳୀର ଦେଲେ କୌଣସି କ୍ଷତି ହେବ ନାହିଁ। ଦଶମାଂଶ ଦେବା ବିଷୟ ଆମେ କହୁନାହିଁ। ମାତ୍ର ସ୍ୱେଚ୍ଛାଦାନ ହିସାବରେ ମଧ୍ୟ ନିଜ ସ୍ୱଇଚ୍ଛାରେ ପ୍ରତି ମାସରେ କିଛି କିଛି ଯଦି ମଣ୍ଡଳୀକୁ ଦେବା, ସେ ମଣ୍ଡଳୀ ସୁଦୃଢ଼ ହେବ, ଦୃଢ଼ ହେବ, ଷ୍ଟ୍ରଙ୍ଗ ହେବ। ଭାବି ନିଅନ୍ତୁ, ଆମ ଚର୍ଚ୍ଚରେ ଯଦି 10 ଜଣ କି 5 ଜଣ ଚାକିରି କରିବା ଲୋକ ଅଛନ୍ତି, ପରିଶ୍ରମୀ ଲୋକ ଅଛନ୍ତି, ଭଲ ବିଜନେସ୍ କରିକି ବି, ଚାକିରି ବୋଲିକି ନାହିଁ, ବିଜନେସ୍ କରିକି ବି, ଅନ୍ୟ କାମ କରିକି ବି ଭଲ ଚଳାଚଳ କରୁଛନ୍ତି, ଯଦି ସେଇ ବ୍ୟକ୍ତିମାନେ ଯଦି ନିଜ ମଣ୍ଡଳୀକୁ ଦେବେ, ସେ ମଣ୍ଡଳୀ ଗୋଟେ ସୁଦୃଢ଼ ମଣ୍ଡଳୀ ହେବ, ଷ୍ଟ୍ରଙ୍ଗ ମଣ୍ଡଳୀ ହେବ। ଆଉ ମଣ୍ଡଳୀରେ କେବେ ମଧ୍ୟ ଖାଦ୍ୟର ଅଭାବ ହେବ ନାହିଁ। ଆଜି ଆମେ ଭାବୁଛୁ ଅନ୍ୟମାନେ ଆମମାନଙ୍କୁ ଦିଅନ୍ତୁ, ତେବେ ଆମେ ରାନିଂ କରିବୁ। ନାଇଁ ପ୍ରିୟମାନେ, ସେ ଦିନ ଚାଲିଗଲା, ଅନ୍ୟମାନେ ଆଉ ଦେବେ ନାହିଁ। ଆଜି ନିଜ ପରିବାରକୁ ନିଜେ ଚଲାଇବାକୁ ଶିଖନ୍ତୁ। ତେଣୁକରି ଯେଉଁ ମଣ୍ଡଳୀ ଆପଣଙ୍କୁ ଜନ୍ମ ଦେଇଛି, ଆତ୍ମିକ ଜନ୍ମ, ସେ ମଣ୍ଡଳୀକୁ କେବେ ମଧ୍ୟ ପରିତ୍ୟାଗ କରନ୍ତୁ ନାହିଁ ପ୍ରିୟମାନେ। ଯଦି ଆପଣମାନଙ୍କୁ ସକ୍ଷମ ଆଜି ବା ଆଜି ସକ୍ଷମ ହୋଇଅଛନ୍ତି, କେବଳ କେବଳ ଆପଣଙ୍କର ମାତୃମଣ୍ଡଳୀର ପ୍ରାର୍ଥନା, ଆପଣଙ୍କ ତା ସହିତ ଆପଣଙ୍କ ପରିଶ୍ରମ, ତା ସହିତ ଆପଣ ବା ଆପଣଙ୍କର ମାତୃମଣ୍ଡଳୀର ବିଶ୍ୱାସୀ ବିଶ୍ୱାସିନୀ ବାପା ମାଆଙ୍କର ପରିଶ୍ରମ। ତେଣୁକରି ମାତୃମଣ୍ଡଳକୁ ଦାନ ଦେବା ନିମନ୍ତେ ବା ସ୍ୱେଚ୍ଛା ଦାନ ଦେବା ନିମନ୍ତେ କେବେ ଭୁଲନ୍ତୁ ନାହିଁ। ପ୍ରତ୍ୟେକ ବିଷୟ ଛାଡ଼ି ଦିଅନ୍ତୁ, ସର୍ବପ୍ରଥମରେ ମୋର ପ୍ରଥମ ମାସିକ ମୋର କିଛି ଅଂଶ। ଯଦି ଆପଣ 1000 ଟଙ୍କା ଦେଇପାରୁନାହାନ୍ତି, 100 ଟଙ୍କା ବି ଦିଅନ୍ତୁ। ଯଦି 100 ଟଙ୍କାରେ ପ୍ରଭୁ ଅଧିକ ଅନୁଗ୍ରହ କରୁଛନ୍ତି, 500 ଟଙ୍କା ଦିଅନ୍ତୁ। ବଟ୍ କିଛି ନା କିଛି ଯଦି ଆମେ ଦେବା, ସେଇ ମଣ୍ଡଳୀ ସୁଦୃଢ଼ ହେବ। ବାକ୍ୟରେ ଲେଖାଯାଏ, ମୁଁ ଆପଣମାନଙ୍କୁ ପଢ଼ିକି ଶୁଣାଇବାକୁ ଇଚ୍ଛା ପ୍ରକାଶ କରେ, ଯାହା ଲେଖାଯାଇଅଛି ଦ୍ୱିତୀୟ କରିନ୍ଥୀୟ ତାର 9ର 7ରେ, ପ୍ରତ୍ୟେକ ଜଣ ଆପଣା ହୃଦୟରେ ଯେପରି ସଂକଳ୍ପ କରିଅଛି, ସେହିପରି କରୁ, କୁଣ୍ଠିତ ଭାବରେ ନୁହେଁ ଅବା ବାଧ୍ୟ ବା ବାଧକତା ହେତୁରୁ ନୁହେଁ, କାରଣ ଈଶ୍ୱର ହୃଷ୍ଟଚିତ୍ତ ଦାତାଙ୍କୁ ଭଲ ପାଆନ୍ତି। କେଉଁ ଦାତାଙ୍କୁ ଭଲ ପାଆନ୍ତି? ଯଦି ଆପଣ ହୃଷ୍ଟ ଚିତ୍ତରେ ପ୍ରଭୁକୁ ଦେଉଛନ୍ତି, ପ୍ରଭୁ ଆପଣଙ୍କୁ ପ୍ରେମ କରୁଅଛନ୍ତି। ଯଦି ସେ କାର୍ଯ୍ୟ ଆମେ ଯଦି ଆମେ ହୃଷ୍ଟ ଚିତ୍ତରେ, ବାଧ୍ୟତାମୂଳକ ନାହିଁ ବା ହୃଷ୍ଟ ଚିତ୍ତରେ ଆମେ ଦେବା, ପ୍ରଭୁ ଆପଣମାନଙ୍କୁ ପ୍ରେମ କରିବେ। କାହିଁକି ବାକ୍ୟରେ ଲେଖାଯାଏ, ସେ ଦୀନହୀନ ପୁଣି ଦରିଦ୍ରମାନଙ୍କୁ, ତ ସହିତ ଦାନଦାତାମାନଙ୍କୁ ସେ ଭଲ ପାଆନ୍ତି। ମୋର ପ୍ରିୟମାନେ, ମୁଁ ଆଜି ଆପଣମାନଙ୍କୁ ଏଇ ବିଷୟ କହିବି କି ଉତ୍ସାହିତ କରିବାକୁ ଚାହେଁ, ଯେକୌଣସି କାର୍ଯ୍ୟ କରନ୍ତୁ, ଥିଲେ ହିଁ ଦେବି ବୋଲିକି ଭାବନ୍ତୁ ନାହିଁ। ଅଳ୍ପ ଥିବା ସମୟରେ ମଧ୍ୟ ଦେବାକୁ ଶିଖନ୍ତୁ, ପ୍ରଭୁ ମଧ୍ୟ ଦେବେ। ଯେତେବେଳେ ଗୋଟେ ବିଧବା, ତାର ପାଖରେ ଅଳ୍ପ କିଛି ଥିଲା, ସେ ଅଳ୍ପ ଥିବା ସମୟରେ ମଧ୍ୟ ସେ ଦେବାକୁ ଶିଖିଲେ, ପ୍ରଭୁ ତାଙ୍କୁ ଅନୁଗ୍ରହ କରିଅଛନ୍ତି। ଆମମାନଙ୍କୁ ହେଲେ ହିଁ ଦେବି ବୋଲି କୁହନ୍ତୁ ନାହିଁ। ମଣ୍ଡଳୀ ପାଇଁ, ଆପଣମାନଙ୍କ ପରିବାର ପାଇଁ ଆପଣମାନେ ଦାୟୀ ଅଟନ୍ତି, ଆଉ ଅନ୍ୟ କୌଣସି ଲୋକ ଦାୟୀ ନୁହନ୍ତି। ତେଣୁ ପ୍ରିୟମାନେ, ଏହି ମେସେଜ୍ ଦେଇ ଆପଣମାନଙ୍କୁ ମୁଁ ଉତ୍ସାହିତ କରିବାକୁ ଚାହେଁ ଯେ ଆପଣା ଆପଣା ପରିଶ୍ରମର ଫଳ ତାହା କେତେ ହେବ, କିଏ ମଧ୍ୟ କହିପାରିବେ ନାହିଁ। ଦଶମାଂଶ ବୋଲି ଭାବନ୍ତୁ ନାହିଁ, ଦଶମାଂଶ ନାହିଁ, ବଟ୍ ଦାନ ଆକାରରେ ଲଫାପାରେ କିଛି ପ୍ରଭୁଙ୍କ ଗୃହକୁ ନେବା ପାଇଁ ଚେଷ୍ଟା କରନ୍ତୁ। କାହିଁକି ବାକ୍ୟରେ ଲେଖାଯାଏ, ହୃଷ୍ଟଚିତ୍ତ ଦାତାଙ୍କୁ ପ୍ରଭୁ ଭଲ ପାଆନ୍ତି। ତେଣୁକରି ଏହି ରବିବାର ଠାରୁ ଆପଣମାନେ ଷ୍ଟାର୍ଟ କରନ୍ତୁ। ଆପଣମାନେ ପ୍ରକୃତରେ ଆନନ୍ଦ ପାଇବେ ହୃଦୟରେ। ଆପଣ ପ୍ରକୃତରେ ହୃଦୟରେ ଗୋଟିଏ ସନ୍ତୁଷ୍ଟି ପାଇବେ, ଶାନ୍ତି ପାଇବେ, ଯେତେବେଳେ ଆପଣ ଦେବା ପାଇଁ ଶିଖିବେ। ଯେଉଁ ପର୍ଯ୍ୟନ୍ତ ଦେବା ପାଇଁ ଶିଖିବେ ନାହିଁ, ସେ ପର୍ଯ୍ୟନ୍ତ ଆପଣମାନେ ସେ ଆତ୍ମିକ ଶାନ୍ତି ଆପଣ ଅନୁଭବ କରିପାରିବେ ନାହିଁ। ଏହି ମେସେଜ୍ ଦ୍ୱାରା ପ୍ରଭୁ ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ। Start now to give for kingdom of God. May God bless you. Amen.